କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଡିସ୍କସ୍ କରିବା ପ୍ୟୁରିଫିକେସନ ଅଫ୍ ୱାଟର ବା ଜଳ ବିଶୋଧନ। ଅଲରେଡି ଆମେ ତାକୁ ପଢ଼ିଛନ୍ତି, ଭିଡ଼ିଓ ଅଛି, ଦେଖିଥିବ, ଆଉ ଯେଉଁମାନେ ଦେଖିନଥିବେ ବି ଦେଖିଦବ। ଆଜିର ଭିଡ଼ିଓରେ ଆମେ କ'ଣ ଏକ୍ସଟ୍ରା ଡିସ୍କସ୍ କରିବା, ଟିକେ ଅଧିକା ରହିବ। ତା ସହିତ ରିକ୍ୱେଷ୍ଟ ଆସିଥିଲା କି ତା ଉପରେ ନୋଟ୍ସ ଟାଇପ୍ର, ତେଣୁ ଏଇଠି କେବଳ ଲେଖାଟି ରହିବ। ଡିଟେଲ ଡିସ୍କସନଟା ଜଳ ବିଶୋଧନର ଯୋଉ ପୂର୍ବ ଭିଡ଼ିଓ ଅଛି, ସେଇଠି ଅଛି ୱିଥ୍ the ଡାଇଗ୍ରାମ୍ସ। ତ ଜାଣିବା, ଜଳ ବିଶୋଧନ ହେଉଛି ପ୍ରଦୂଷକ, ଅଣୁଜୀବ ଏବଂ ଅବାଞ୍ଛିତ ରାସାୟନିକ ପଦାର୍ଥକୁ ପାଣିରୁ ବାହାର କରିବା ଏବଂ ଏହାକୁ ପାନୀୟ ତଥା ଅନ୍ୟାନ୍ୟ ବ୍ୟବହାର ପାଇଁ ନିରାପଦ କରିବାକୁ କୁହାଯାଏ କ'ଣ ନା ଜଳ ବିଶୋଧନ। ଜଳକୁ ବିଭିନ୍ନ ପ୍ରକାରରେ କ'ଣ କରାଯାଏ ନା ବିଶୋଧନ କରାଯାଏ। ପ୍ରଥମ ପଦ୍ଧତିଟି ହେଉଛି ଭୌତିକ ପଦ୍ଧତି। ତାର ତିନିଟା ଷ୍ଟେପ୍ ଅଛି। ଫାର୍ଷ୍ଟଟା ହେଉଛି ସେଡିମେଣ୍ଟେସନ, ଯୋଉଟାକୁ ଆମେ ଅବତରଣ କୁହନ୍ତି, ଭାରୀ କଣିକା ଗୁଡ଼ିକୁ ଏକ ପାତ୍ରର ତଳେ ସ୍ଥିର କରିବା। ସେକେଣ୍ଡ ହେଉଛି ଛାଣିବା ବା ଫିଲ୍ଟ୍ରେସନ, ଅପରିଷ୍କାରତା ହଟାଇବା ପାଇଁ ବାଲି, ଯୋଉଟାକୁ ଫିଲ୍ଟର ପେପର କୁହାଯାଏ, ଫିଲ୍ଟର ପେପର କିମ୍ବା ଝିଲି ପରି ପ୍ରତିବନ୍ଧକ ବ୍ୟବହାର କରିବା। ଏକ୍ସାମ୍ପଲ ହେଲା ଆରଓ ସିଷ୍ଟମ। ତା ସହିତ ଲାଷ୍ଟ ପାର୍ଟଟି ହେଉଛି ଡିଷ୍ଟିଲେସନ, ପାଣିକୁ ଫୁଟେଇବା ଦ୍ୱାରା ବାମ୍ଫ ଏକ ସ୍ଥାନରେ ସଂଗଠିତ ହେବା ଦ୍ୱାରା ଅଶୁଦ୍ଧତା ଦୂରୀଭୂତ ହୋଇ ଶୁଦ୍ଧ ଜଳ ମିଳେ। ତେଣୁ ତିନିଟା ଷ୍ଟେପରେ ଭୌତିକ ପଦ୍ଧତିରେ ପାଣିକୁ ଫିଲ୍ଟର କରାଯାଏ। ଷ୍ଟେପଟି ହେଉଛି ରାସାୟନିକ ପଦ୍ଧତି, କ୍ଲୋରିନେସନ। ଜୀବାଣୁ ଏବଂ ଭୂତାଣୁ ମାରିବା ପାଇଁ ପାଣିରେ କ୍ଲୋରିନ ମିଶାଯାଏ। ଫ୍ଲୋକୁଲେସନ ଏବଂ କୋଆଗୁଲେସନରେ କ'ଣ କରାଯାଏ? ଆଲମ, ଯେମିତି ଫିଟକିରି ପରି ରାସାୟନିକ ପଦାର୍ଥ ମିଶାଇବା ଦ୍ୱାରା ଯୋଉ କଣିକା ଗୁଡ଼ିକ ସହଜରେ ଅପସାରଣ ପାଇଁ ଏକତ୍ର ହୋଇଯାଏ। ତାପରେ କ'ଣ କରାଯାଏ ନା ଓଜୋନେସନ। ଓଜୋନେସନରେ କ'ଣ କରାଯାଏ? ଜଳକୁ ନିଷ୍କାସନ କରିବା ଏବଂ ଜୈବ ପ୍ରଦୂଷଣକୁ ବାହାର କରିବା ପାଇଁ ଓଜୋନ ଗ୍ୟାସକୁ ବ୍ୟବହାର କରାଯାଏ। ଏ ତିନିଟି ପଦ୍ଧତି ହେଉଛି ଆମର ରାସାୟନିକ ପଦ୍ଧତି ଅନ୍ତର୍ଭୁକ୍ତ। ଥାର୍ଡ ଷ୍ଟେପଟି ହେଉଛି ଜୈବିକ ପଦ୍ଧତି। ଜୈବିକ ପଦ୍ଧତିରେ ଦୁଇଟି ଷ୍ଟେପ୍ସ ଅଛି। ଗୋଟେ ହେଉଛି ବାୟୋସ୍ୟାଣ୍ଡ ଫିଲ୍ଟର, ଯୋଉଥିରେ କ'ଣ କରାଯାଏ ନା ଅପରିଷ୍କାରିତା ଦୂର କରିବା ପାଇଁ ବାଲି ଏବଂ ଅଣୁଜୀବ ବ୍ୟବହାର କରାଯାଏ। ସେକେଣ୍ଡ ଷ୍ଟେପ୍ ହୁଏ କ'ଣ? ନିର୍ମିତ ଆର୍ଦ୍ରଭୂମି, ଯୋଉଟାକୁ କନଷ୍ଟ୍ରକ୍ଟେଡ ୱେଟଲ୍ୟାଣ୍ଡ କୁହାଯାଏ। ବର୍ଜ୍ୟ ଜଳର ପ୍ରାକୃତିକ ଭାବରେ ଉପଚାର ପାଇଁ ଉଦ୍ଭିଦ ଏବଂ ମୃତ୍ତିକା ଅଣୁଜୀବ ବ୍ୟବହାର କରାଯାଏ। ଉନ୍ନତ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ମଧ୍ୟ ପାଣିକୁ ବିଶୋଧନ କରାଯାଏ। ଫାର୍ଷ୍ଟ ହେଉଛି ଅଲ୍ଟ୍ରାଭାୟୋଲେଟ ଉପଚାର। ଜୀବାଣୁ, ଭୂତାଣୁ ଏବଂ ଅନ୍ୟାନ୍ୟ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ମାନଙ୍କୁ ମାରିବା ପାଇଁ ୟୁଭି ଆଲୋକ ବ୍ୟବହାର କରାଯାଏ। ସେକେଣ୍ଡ ହେଉଛି ସକ୍ରିୟ କାର୍ବନ ଫିଲ୍ଟର, ଯୋଉଟା ଆକ୍ଟିଭେଟେଡ କାର୍ବନ ଫିଲ୍ଟର କୁହାଯାଏ। ଜୈବିକ ରାସାୟନିକ ପଦାର୍ଥକୁ ପୃଥକ କରେ ଏବଂ ସ୍ୱାଦ ଏବଂ ଗନ୍ଧରେ ଉନ୍ନତି ଆଣେ। ଇଲେକ୍ଟ୍ରୋଲାଇଟିକ ଉପଚାର, ଇଲେକ୍ଟ୍ରୋଲାଇଟିକ ଟ୍ରିଟମେଣ୍ଟ କୁହାଯାଏ। ବୈଦ୍ୟୁତିକ ସ୍ରୋତ ବ୍ୟବହାର କରି ପ୍ରଦୂଷକକୁ ପୃଥକ କରାଯାଏ। ତ ତିନିଟା ଷ୍ଟେପ୍ ଅଛି, ଯୋଉଟାକୁ ଆମେ ଆଡଭାନ୍ସ ଟେକ୍ନୋଲୋଜି କୁହନ୍ତି। ତ ଆଡଭାନ୍ସ ଟେକ୍ନୋଲୋଜିରେ ତିନିଟା ୱେରେ ପାଣିକୁ ପ୍ୟୁରିଫାଏ କରାଯାଏ। ଘରେ କେମିତି ପାଣିକୁ ବିଶୋଧନ କରିବା? ବଏଲିଂ, ଫୁଟେଇବା, ଫିଲ୍ଟ୍ରେସନ, ଛାଣିବା, କେମିକାଲ ଟ୍ୟାବଲେଟ, ଯୋଉଟା ଆମେ କ୍ଲୋରିନେସନ କଥା ଏବେ ମୁଁ କହିଲି, ତା ସହିତ UV water purifier use କରିବା। ତ କ'ଣ ହବ? ଆମେ ବିଶୁଦ୍ଧ ଜଳ ପାଇପାରିବା, ଯାହାକି ପାନୀୟ ଉପଯୋଗୀ। ବୁଝିହେଲା? ଦିଟା ଯାକ ଭିଡିଓ ଦେଖିବ। ଗୋଟେରେ ଏକ୍ସପ୍ଲାନେସନ ଅଛି ଆଉ ଏଥିରେ ନୋଟ ଅଛି। ତା ସହିତ ଯଦି ଯୋଉ ସେଡିମେଣ୍ଟେସନ ହେଲା, ଫିଲ୍ଟ୍ରେସନ ହେଲା, ଯୋଉ ବିଭିନ୍ନ ପ୍ରକାର ଜିନିଷ ଭିଡିଓରେ ରହିଲା, ତା ଯଦି ଡିଟେଲ ଜିନିଷ ଜାଣିବାର ଅଛି, ମତେ କମେଣ୍ଟରେ ଜଣେଇବ। ତାପରେ ଆମେ ସେପାରେଟ ଭିଡିଓ ନେଇକି ଆସିବା। ଆଉ ଯଦି ଭଲ ଲାଗିଲା, ତାହେଲେ ଭିଡିଓ ଟିକେ ଲାଇକ୍ କରିଦବ, ଭିଡିଓ ସହିତ ସେୟାର କର। ହଁ, ଯଦି କିଛି ଡାଉଟ୍ ଅଛି, କୋଉ ଜାଗାରେ ବୁଝି ହେଲାନି, କମେଣ୍ଟରେ ଜଣେଇବ। ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଇ।